ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଗୁରୁବାର, ଚୁନା ମାଛ ପହଁରନ୍ତି। କାଲି ଚୂନ ପଡ଼ିଥିଲା, ଆଜି ପୁଣି ପହଁରୁଛନ୍ତି। ସେପଟକୁ ଦେଖୁଛି, ସେପଟେ ଯାଇକି ଭଲ କି ଦେଖୁଛି, ଟିକେ ଜଣାପଡ଼ୁନି। ଦେଖିପାରୁଥିବେ ଏଇଠି ଏମିତି ଗାଡ଼ିଆ ସାରା ପହଁରୁଥିଲେ। ଖରା ହେଲାଣି, କିଛି ବୁଡ଼ିଗଲାଣି। ଦେଖନ୍ତୁ ଏମିତି ପହଁରନ୍ତି। ଏଠି ବଗ ଉଡ଼ୁଛନ୍ତି, ବଗ କୁକୁନ୍ତି। ପାଣିକୁ ଆସିଥିଲା, ମୁଁ ଉଡ଼େଇ ଦେଲି ଟେକା ମାରିକି।